ବନ୍ଧୁମାନେ, ଆଜି ଆମେ ଗୋଟେ ଛୋଟ କୋଟେସନ୍ଟି ଆଲୋଚନା କରିବା। ଯଦି ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଦୁନିଆରେ ସବୁଠୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ। ସମୟ ହେଉଛି ସବୁଠାରୁ ବଡ଼ ମୂଲ୍ୟବାନ। ଏ ସମୟ ପଳେଇଲେ ଆଉ ଆସେ ନାହିଁ। ତେଣୁକରି ଆମେ ସବୁବେଳେ ସମୟକୁ ଉପଯୋଗ କରିବା ଉଚିତ। ବିଶେଷ କରି ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟରେ ଉଚିତ କାମ କରିବା ଆବଶ୍ୟକ। ସୋ ଦ୍ୟାଟ୍ ଦୁନିଆରେ ସବୁଠୁ ମୂଲ୍ୟବାନ ହେଉଛି ସମୟ। ଆଉ ଗୋଟେ ଆସିଲା ସମ୍ପର୍କ। ସମୟ ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝେ। ସମୟ ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝେ। ଆଉ ସମ୍ପର୍କ ତା ସହ ରଖ ଯିଏ ତୁମକୁ ଗୁରୁତ୍ୱ ଦିଏ। ଧନ୍ୟବାଦ।